ଆପଲ୍ ସାଇଡର ଭିନେଗାର ସାଙ୍ଗମାନେ ଏହା ଗୋଟିଏ ଏମିତି ଜିନିଷ ଯାହାକୁ ପିଇବା ପାଇଁ ବ୍ୟବହାର କରିବା ସହିତ ଚେହେରା ଓ ଚୁଟିରେ ବି ଲଗାଇବା ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ଜାନକାରୀର କମ୍ ହେବା କାରଣରୁ ଏହାର ବ୍ୟବହାର ଲୋକମାନେ ଭୁଲ ବି କରନ୍ତି, ଯାହାକି ଧୀରେ ଧୀରେ ବହୁତ ଅଧିକ ଅସୁବିଧା ପହଞ୍ଚାଇପାରେ। ଆଜିର ଏହି ଭିଡିଓରେ ଆମେ ଜାଣିବା ଆପଲ୍ ସାଇଡର ଭିନେଗାର କ'ଣ, ଏହାର ଲାଭ ଓ କ୍ଷତି କ'ଣ, ଚେହେରା ଓ ଚୁଟିରେ ଏହାର ବ୍ୟବହାର କିପରି କରିବା ଉଚିତ, ଏହାକୁ କେତେବେଳେ କେମିତି ଓ କେତେ ମାତ୍ରାରେ ବ୍ୟବହାର କରିବା ଉଚିତ। ଶେଷରେ ଆମେ ସବୁ ସେହି ଭୁଲ ବିଷୟରେ ଜାଣିବା କି ଆପଲ୍ ସାଇଡର ଭିନେଗାର ବ୍ୟବହାର କରୁଥିବା ସମୟରେ କେବେ ବି କରିବା କଥା ନାହିଁ। ସାଙ୍ଗମାନେ, ଆପଲ୍ ସାଇଡର ଭିନେଗାରକୁ ଓଡ଼ିଆରେ ସେଉର ରସ ନାମରେ ଜଣାଯାଏ ଓ ଏହାକୁ ତିଆରି କରିବା ପାଇଁ ସେଉକୁ ଭଲ ଭାବରେ କ୍ରସ୍ କରି ଇଷ୍ଟ ସହିତ ମିକ୍ସ କରି ଫର୍ମାଣ୍ଟେସନ ପାଇଁ ଛାଡ଼ି ଦିଆଯାଏ, ଯାହାକି ଧୀରେ ଧୀରେ ଆପଲ୍ ସାଇଡର ଭିନେଗାର ରୂପରେ ପରିଣତ ହୋଇଯାଏ। ମାର୍କେଟରେ ଦୁଇ ପ୍ରକାର ଆପଲ୍ ସାଇଡର ଭିନେଗାର ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଗୋଟିଏକୁ ଫିଲ୍ଟର କରାଯାଇଥାଏ, ଯାହାକି ଦେଖିବାକୁ ପୁରା ସଫା ଦେଖାଯାଇଥାଏ। କିନ୍ତୁ ଏହିପରି ଆପଲ୍ ସାଇଡର ଭିନେଗାର ଅଧିକ ଲାଭଦାୟକ ହୋଇନଥାଏ, କାରଣ ଫିଲ୍ଟର କରିବା ପରେ କିଛି ଭଲ ଜିନିଷ ମଧ୍ୟ ଛାଣି ହୋଇ ବାହାରକୁ ଚାଲି ଯାଇଥାଏ। ଆଉ ଗୋଟିଏ ଆପଲ୍ ସାଇଡର ଭିନେଗାର ଏମିତି ହୋଇଥାଏ ଯାହାର ରଙ୍ଗ ମଇଳା ହୋଇଥାଏ। ଏହିପରି ଆପଲ୍ ସାଇଡର ଭିନେଗାର ବୋଟଲକୁ ହଲାଇବା ପରେ ଏଥିରେ କିଛି ଛୋଟ ଛୋଟ ଟୁକୁଡ଼ା ଆସିବାର ଦେଖିବାକୁ ମିଳିଥାଏ ଓ ଏହିପରି ଆପଲ୍ ସାଇଡର ଭିନେଗାର ଅଧିକ ଲାଭଦାୟକ ହୋଇଥାଏ। ଏହାକୁ ଫିଲ୍ଟର ନ କରିବା କାରଣରୁ ଏହା ବିଲକୁଲ ନ୍ୟାଚୁରାଲ ଫର୍ମରେ ଥାଏ, ଯାହାଫଳରେ ଏଥିରେ କିଛି ଏନଜାଇମ୍ ଓ ଭଲ ବ୍ୟାକ୍ଟେରିଆର ମାତ୍ରା ଅଧିକ ଥାଏ। ସେଥିପାଇଁ ଆପଣଙ୍କୁ ସଦାବେଳେ ଏମିତି ଆପଲ୍ ସାଇଡର ଭିନେଗାର କିଣିବା ଉଚିତ ଯେଉଁ ବୋଟଲ ଉପରେ ଅନଫିଲ୍ଟର୍ଡ ୱିଥ୍ ମଦର ପ୍ରପର୍ଟିଜ୍ ଲେଖା ହୋଇଥିବ। ସବୁଠୁ ପ୍ରଥମେ ଆପଲ୍ ସାଇଡର ଭିନେଗାର ଅସୁବିଧା ପହଞ୍ଚାଉଥିବା ବ୍ୟାକ୍ଟେରିଆ ଓ ଫଙ୍ଗଲ୍ସକୁ ମାରିବାର କାମ କରେ। ଯଦି ଏହାକୁ ପିଇବା ପାଇଁ ବ୍ୟବହାର କରିବେ ତ ଏହା ପେଟରେ ଥିବା ଖରାପ ବ୍ୟାକ୍ଟେରିଆର ମାତ୍ରାକୁ ଶେଷ କରିଥାଏ ଓ ଭଲ ବ୍ୟାକ୍ଟେରିଆର ମାତ୍ରାକୁ ବଢ଼ାଇବାର କାମ କରିଥାଏ, ଯାହାଫଳରେ ପାଚନ ଶକ୍ତି ଧୀରେ ଧୀରେ ବହୁତ ଭଲ ଭାବରେ କାମ କରିବାକୁ ଲାଗିଥାଏ। ଆପଲ୍ ସାଇଡର ଭିନେଗାରକୁ ଖାଇବା ସହିତ ବ୍ୟବହାର କରିଲେ ଏହା ରକ୍ତରେ ସୁଗାରର ମାତ୍ରାକୁ କଣ୍ଟ୍ରୋଲ କରିବାର କାମ କରିଥାଏ। ବହୁତ ସାରା ସାଇଣ୍ଟିଫିକାଲ ଷ୍ଟଡି ଆମକୁ କହୁଛି ଯେଉଁ ଲୋକମାନେ ଖାଇବା ସହିତ ଆପଲ୍ ସାଇଡର ଭିନେଗାରର ବ୍ୟବହାର କରୁଛନ୍ତି, ଖାଦ୍ୟ ଖାଇବା ପରେ ତାଙ୍କ ବ୍ଲଡ୍ ସୁଗାର ବହୁତ କଣ୍ଟ୍ରୋଲରେ ଥାଏ। ସେଥିପାଇଁ ଖାସ୍ କରି ଡାଇବେଟିସ୍ ଲୋକମାନଙ୍କ ପାଇଁ ଖାଇବା ସହିତ ଆପଲ୍ ସାଇଡର ଭିନେଗାରର ବ୍ୟବହାର କରିବା ଗୋଟିଏ ବହୁତ ଭଲ ଅପସନ ହୋଇଥାଏ। ଆପଲ୍ ସାଇଡର ଭିନେଗାର ଶରୀରରେ ବଢିଥିବା କୋଲେଷ୍ଟ୍ରଲକୁ କମ୍ କରିବା ସହିତ ହୃଦୟର ସେହତକୁ ବହୁତ ଭଲ କରିବାର କାମ କରେ ଓ ତା ସହିତ ଏହାର ଫ୍ୟାଟ ଲସ୍ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଏଥିରେ କିଛି ସତ ବି ଅଛି ଓ କିଛି ମିଛ ବି ଅଛି। ଯଦି ଆପଣ ଆପଲ୍ ସାଇଡର ଭିନେଗାର ବ୍ୟବହାର କରିବା ସହିତ ଭଲ ଖାଦ୍ୟ ଖାଇବେ ଓ ଏକ୍ସରସାଇଜରେ ଧ୍ୟାନ ରଖିବେ ତ ଏଥିରୁ ଫ୍ୟାଟ ଲସ୍ ପାଇଁ ମଧ୍ୟ ସାହାଯ୍ୟ ମିଳେ। କିନ୍ତୁ ଆପଲ୍ ସାଇଡର ଭିନେଗାରକୁ ଫ୍ୟାଟ ଲସ୍ ପାଇଁ ଯେଉଁଭଳି ଭାବରେ ପ୍ରମୋଟ କରାଯାଇଥାଏ ତାହା ବିଲକୁଲ ବି ଠିକ ନୁହେଁ, କାରଣ ଆପଲ୍ ସାଇଡର ଭିନେଗାର ଏକୁଟିଆ ସେ ପର୍ଯ୍ୟନ୍ତ କିଛି ବି କରିପାରିବ ଯେପର୍ଯ୍ୟନ୍ତ ବ୍ୟକ୍ତିର ଖାନପାନ ଓ ଲାଇଫଷ୍ଟାଇଲ ଠିକ ନ ହଉ। ଆପଲ୍ ସାଇଡର ଭିନେଗାର ଇଣ୍ଟରନାଲି ମାନେ ଖାଇବା ଓ ପିଇବା ରୂପରେ ଦୁଇ ପ୍ରକାର ବ୍ୟବହାର କରିପାରିବେ। ସବୁଠୁ ପ୍ରଥମେ ଗୋଟିଏ ଛୋଟ ଚାମଚ ଆପଲ୍ ସାଇଡର ଭିନେଗାରକୁ ଗୋଟିଏ ଗ୍ଲାସରେ ହାଲକା ଗରମ ପାଣି ସହିତ ସକାଳେ ଖାଲି ପେଟରେ ବ୍ୟବହାର କରିବା ବହୁତ ଭଲ ଅପସନ ହୋଇପାରେ। ଏହା ସହିତ ଯଦି ଏଥିରେ ଭଲ ମହୁ ମିଶାଇ ଦିଆଯାଏ ତାହା ବହୁତ ଭଲ। ଆପଲ୍ ସାଇଡର ଭିନେଗାର ଚେହେରା ଓ ଚୁଟି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାକୁ ବ୍ରଣ ଉପରେ ଲଗାଇଲେ ଏହା ସେଥିରେ ଥିବା ବ୍ୟାକ୍ଟେରିଆକୁ ମାରିବାର କାମ କରିଥାଏ। ଅଧା ଛୋଟ ଚାମଚ ଆପଲ୍ ସାଇଡର ଭିନେଗାରରେ 2 ଚାମଚ ପାଣି ମିଶାଇ ଏହାକୁ କୌଣସି କଟନ ସାହାଯ୍ୟରେ ବ୍ରଣ ହୋଇଥିବା ଜାଗାରେ ଲଗାନ୍ତୁ ଓ 15ରୁ 20 ମିନିଟ୍ ପରେ ଏହାକୁ ଧୋଇ ସଫା କରିଦିଅନ୍ତୁ। ଏହି ନୁସ୍କାକୁ ରାତି ସମୟରେ ବ୍ୟବହାର କରିବା ବହୁତ ଭଲ ଅପସନ ହୋଇପାରେ। ଏହାକୁ ଛାଡ଼ିଦେଲେ 2 ଗ୍ଲାସ ପାଣିରେ ଗୋଟିଏ ଛୋଟ ଚାମଚ ଆପଲ୍ ସାଇଡର ଭିନେଗାରକୁ ମିଶାଇ ଚେହେରାକୁ ଧୋଇବା ପାଇଁ ମଧ୍ୟ ବ୍ୟବହାର କରିପାରିବେ, କାରଣ ଏମିତି କରିବା ଫଳରେ ସ୍କିନ୍ର ପିଏଚ୍ ଲେଭଲ ବାଲାନ୍ସ ହୋଇଥାଏ ଓ ବ୍ରଣକୁ କମ୍ କରିବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଆପଲ୍ ସାଇଡର ଭିନେଗାର ଗୋଟିଏ ବହୁତ ଭଲ ଟୋନର ପରି ମଧ୍ୟ କାମ କରେ। ଟୋନର ତାକୁ କୁହାଯାଏ ଯେ ସ୍କିନ୍କୁ ମଶ୍ଚରାଇଜ କରି ରୋମଛିଦ୍ରକୁ କମ୍ କରିବାର କାମ କରିଥାଏ। ଗୋଟିଏ ଗ୍ଲାସ ପାଣିରେ 2 ଚାମଚ ଆପଲ୍ ସାଇଡର ଭିନେଗାରକୁ ମିଶାଇ କୌଣସି ସ୍ପ୍ରେ ବୋଟଲରେ ଭରି କରି ରଖନ୍ତୁ ଓ ଚେହେରାକୁ ଧୋଇ ପୋଛିବା ପରେ ପୁରା ଚେହେରାରେ ବ୍ୟବହାର କରିବେ। ଆପଲ୍ ସାଇଡର ଭିନେଗାର ଚୁଟି ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। 2 ଗ୍ଲାସ ପାଣିରେ 2 ଚାମଚ ଆପଲ୍ ସାଇଡର ଭିନେଗାରକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଓ ଏହାପରେ ସାମ୍ପୁରେ ଧୋଇବା ପରେ ଏହି ପାଣିକୁ ମୁଣ୍ଡରେ ଢାଳି 4ରୁ 5 ମିନିଟ୍ ପାଇଁ ମସାଜ କରିବା ଉଚିତ ଓ ଏହାପରେ ଏହାକୁ ଧୋଇ ସଫା କରିଦିଅନ୍ତୁ। ଚୁଟିରେ ଏହାର ବ୍ୟବହାର କରିବା ଫଳରେ ଏହା ମୁଣ୍ଡରେ ଡାଣ୍ଡର ଜନ୍ମ କରୁଥିବା ବ୍ୟାକ୍ଟେରିଆ ଓ ଫଙ୍ଗଲ୍ସକୁ ମାରିବା ସହିତ ଚୁଟିର ଶୁଖିଲାପଣକୁ ଦୂର କରିବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଆପଲ୍ ସାଇଡର ଭିନେଗାର ନଖର ଆଖପାଖରେ ଓ ପାଦରେ ହୋଇଥିବା ଫଙ୍ଗଲ୍ସରେ ମଧ୍ୟ ବହୁତ ଲାଭଦାୟକ ରେମେଡି ପରି କାମ କରିଥାଏ। ସେଥିପାଇଁ 1 ଲିଟର ପାଣିରେ 2 ଛୋଟ ଚାମଚ ଆପଲ୍ ସାଇଡର ଭିନେଗାରକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଓ ଏହାପରେ ପାଦକୁ ସେହି ପାଣିରେ 5ରୁ 10 ମିନିଟ୍ ବୁଡ଼ାଇ ରଖିବା ଦରକାର। ଏମିତି କରିବା ଫଳରେ ଆପଲ୍ ସାଇଡର ଭିନେଗାର ନଖ ଆଖପାଖରେ ହୋଇଥିବା ଫଙ୍ଗଲ୍ସକୁ ମାରିବାର କାମ କରେ, ଯାହାଫଳରେ ଏହି ସମସ୍ୟା ଧୀରେ ଧୀରେ ଠିକ ହେବାକୁ ଲାଗିଥାଏ। ଏହାକୁ ଛାଡ଼ିଦେଲେ କିଛି ଭୁଲ ବି ଆପଲ୍ ସାଇଡର ଭିନେଗାରର ବ୍ୟବହାର କରିବା ସମୟରେ କରିବା କଥା ନୁହେଁ। ପ୍ରଥମେ ଆପଲ୍ ସାଇଡର ଭିନେଗାରକୁ କେବେ ବି
ଡାଇରେକ୍ଟ ବ୍ୟବହାର କରିବା କଥା ନୁହେଁ, କାରଣ ଏହା ଗୋଟିଏ ପ୍ରକାର ଏସିଡ୍ ହୋଇଥାଏ ଯାହାର ଡାଇରେକ୍ଟ ବ୍ୟବହାର କରିବା ଫଳରେ ଏହା ସ୍କିନ୍କୁ ଜଳାଇ ପାରେ। ସେଥିପାଇଁ ପିଇବା ରୂପରେ ହେଉ ବା ଲଗାଇବା ରୂପରେ ଆପଲ ସାଇଡର ଭିନେଗାର ପାଣି ସହିତ ମିକ୍ସ କରି ବ୍ୟବହାର କରିବା ଉଚିତ। ଯେଉଁ ଲୋକମାନଙ୍କ ପେଟରେ ପ୍ରଥମରୁ ହିଁ ଅଲସରର ଅସୁବିଧା ଅଛି ସେମାନଙ୍କୁ ଆପଲ ସାଇଡର ଭିନେଗାରକୁ ପିଇବା ରୂପରେ ବ୍ୟବହାର ବିଲକୁଲ ବି କରିବା କଥା, କାରଣ ଏହା ସମସ୍ୟାକୁ ବହୁତ ଅଧିକ ବଢାଇପାରେ। ଆଶ୍ଚର୍ଯ୍ୟର କଥା ଏହା କି ୟୁଟ୍ୟୁବରେ ଏମିତି ଭିଡିଓ ଅଛି ଯେଉଁଥିରେ ମୁହଁର ଗନ୍ଧକୁ ଦୂର କରିବା ପାଇଁ ଆପଲ ସାଇଡର ଭିନେଗାରକୁ ମୁହଁରେ କୁଳି କରୁଥିବା ଦେଖିବାକୁ ମିଳୁଛି ଓ କିଛି ଲୋକ ତ ଦାନ୍ତକୁ ସଫା କରିବା ପାଇଁ ଏହାକୁ ଟୁଥପେଷ୍ଟ ସହିତ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥାନ୍ତି, କିନ୍ତୁ ଏହା ବିଲକୁଲ ଭୁଲ, କାରଣ ଆପଲ ସାଇଡର ଭିନେଗାର ହାଇଲିକ୍ ଏସିଡ୍ ହେବା କାରଣରୁ ଧୀରେ ଧୀରେ ଏହା ଦାନ୍ତର ଉପର ପରସ୍ତକୁ ଖରାପ କରିପାରେ। ସେଥିପାଇଁ ଆପଲ ସାଇଡର ଭିନେଗାରକୁ ପାଣି ସହିତ ବି ପିଇବା ସମୟରେ ଏମିତି ପିଇବା ଉଚିତ ତାହାର ଦାନ୍ତ ସହିତ ଅଧିକ କଣ୍ଟ୍ରାକ୍ଟ ହୋଇନପାରେ, ନଚେତ ଏହାକୁ ପିଇବା ପାଇଁ ଷ୍ଟ୍ରର ବ୍ୟବହାର କରିବା ଉଚିତ। କିନ୍ତୁ ଦାନ୍ତକୁ ସଫା କରିବା ପାଇଁ ବା ମୁହଁର ଗନ୍ଧକୁ ଦୂର କରିବା ପାଇଁ ଏହାର ବ୍ୟବହାର କେବେ ବି କରିବା କଥା। ଆପଲ ସାଇଡର ଭିନେଗାରରେ କେତେ ପ୍ରକାରର ଏସିଡ୍ ଥାଏ, ସେଥିପାଇଁ ଏହାକୁ ପୁରା ଦିନରେ 2 ଛୋଟ ଚାମଚରୁ ଅଧିକ ପିଇବା ରୂପରେ ବ୍ୟବହାର କରିବା କଥା ଓ ତାହା ସହିତ ଏହାର ଲଗାତାର ବ୍ୟବହାର କରିବା ଫଳରେ ଯଦି ପେଟରେ କୌଣସି ପ୍ରକାର ଅସୁବିଧା ଅନୁଭବ ହେଉଛି ତେବେ ଏହାକୁ ସପ୍ତାହରେ 2-3 ଦିନର ଗ୍ୟାପ୍ ଦେଇ ବ୍ୟବହାର କରିବା ଫଳରେ ପେଟରେ ଏସିଡର ମାତ୍ରାକୁ ବାଲାନ୍ସ କରାଯାଇ ପାରିବ। ଏବେ ଆପଣମାନେ ବୁଝି ସାରିଥିବେ ଏହାକୁ କେତେବେଳେ କେମିତି ଓ କେତେ ମାତ୍ରାରେ ବ୍ୟବହାର କରିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।